ଶାନ୍ତି ଅମରନାଥ ବାବାଙ୍କୁ ମନେ ପକେଇଲେ କେବଳ ଅମରତ୍ୱକୁ ହିଁ ପ୍ରାପ୍ତି କରିବା। ସେହି ସ୍ୱୟଂ ଭଗବାନ ଏବେ ସଚ୍ଚା ଗୀତାର ଜ୍ଞାନ ଶୁଣଉଛନ୍ତି। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ ଆଜ୍ଞା। ହଁ ଆଜ୍ଞା, ସ୍ୱୟଂ ଭଗବାନ କହୁଛନ୍ତି ଗୀତାରେ ନଷ୍ଟ ମୋହା ସ୍ମୃତି ଲବ୍ଧା। ଦେହ ସହିତ ଦେହର ସବୁ କିଛିକି ଭୁଲି କେବଳ ସେହି ପରମପିତା ପରମାତ୍ମା ଭଗବାନଙ୍କୁ ମନେ ପକାନ୍ତୁ। ସ୍ୱୟଂ ଶିବ ବାବାଙ୍କୁ ବା ଭଗବାନ କହୁଛନ୍ତି ଗୀତାରେ ମନମନା ଭବ, କେବଳ ମୋତେ ହିଁ ମନେ ପକା ବୁଦ୍ଧିରେ। ବୁଦ୍ଧି ଯୋଗ ମୋ ପାଖରେ ଲଗା। ଏ ସଂସାରରେ ଯେଉଁ ବସ୍ତୁ ବ୍ୟକ୍ତି ବୈଭବ ଦେଖୁଛନ୍ତି ଆଜ୍ଞା,